ବର୍ତ୍ତମାନ ଭିଜିଲାନ୍ସ ପଞ୍ଜାରେ ପଡ଼ୁଛନ୍ତି ଗୋଟିଏ ପରେ ଗୋଟିଏ ସରକାରୀ କର୍ମଚାରୀ ଏବଂ ଅଧିକାରୀ ଆୟଠୁ ଅଧିକ ସମ୍ପତ୍ତି ଯେଉଁ ରଖୁଛନ୍ତି ଯେଉଁ ଅଧିକାରୀ ଓ କର୍ମଚାରୀ ତାଙ୍କୁ ସେମାନେ ବର୍ତ୍ତମାନ ଭିଜିଲାନ୍ସ ପଞ୍ଜାରେ ପଡ଼ୁଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଫ୍ୟାକ୍ଟୋରିଜ୍ ଏବଂ ବଏଲର୍ସର ଡେପୁଟି ଡାଇରେକ୍ଟର ରମେଶ ଚନ୍ଦ୍ର ବେହେରାଙ୍କ ଘରେ ଭିଜିଲାନ୍ସର ଚଢ଼ଉ ହୋଇଛି। ପାଖାପାଖି 6ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରାଯାଉଛି, ଆୟରୁ ସମ୍ପତ୍ତି ଠୁଳ ଅଭିଯୋଗରେ ଏଭଳି ଚଢ଼ଉ ବର୍ତ୍ତମାନ କରାଯାଉଛି ଏବଂ ଭିଜିଲାନ୍ସ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ କେବଳ ଓଡ଼ିଶା ନୁହେଁ ବରଂ ଓଡ଼ିଶା ବାହାରୁ ପଣ୍ଡିଚେରୀରେ ମଧ୍ୟ ଏକ ତାଙ୍କର ଫ୍ଲାଟ୍ରେ ମଧ୍ୟ ସେଠି ଚଢ଼ଉ ଜାରି କରାଯାଇଛି ଏବଂ ବିଭିନ୍ନ ପ୍ରକାର କହିପାରିବ ସମ୍ପତ୍ତି କହିପାରିବା ଯେଉଁ ସୁନା ଗଣା କଥା କୁହନ୍ତୁ, ନଗଦ ଟଙ୍କା କଥା କୁହନ୍ତୁ, ବିଭିନ୍ନ କାଗଜପତ୍ର କଥା କୁହନ୍ତୁ, ସବୁକୁ ଯାଞ୍ଚ କରୁଛି, ତନତନ କରି ଯାଞ୍ଚ କରୁଛି ଭିଜିଲାନ୍ସ ଏବଂ ବିଭିନ୍ନ ପ୍ରକାର କହିପାରିବା ସ୍ୱତନ୍ତ୍ର ଟିମ୍କୁ ନେଇକି ବର୍ତ୍ତମାନ ଏହି ଚଢ଼ଉ ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନ ଆମେ ଅଛୁ ରାଜଧାନୀ ଭୁବନେଶ୍ୱର ସ୍ଥିତ ଘାଟିଖିଆରେ ଥିବା ରମେଶ ଚନ୍ଦ୍ର ବେହେରାଙ୍କର ଯେଉଁ ଫ୍ଲାଟ୍ ଅଛି ସେଠି ମଧ୍ୟ ବର୍ତ୍ତମାନ ଚଢ଼ଉ ଜାରି ରହିଛି ଭିଜିଲାନ୍ସ ପକ୍ଷରୁ ଏବଂ ଯାହା ଆମେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖିପାରୁଥିବେ ଏ ତାଙ୍କର ଘରେ ଥିବା କାଗଜପତ୍ର ସୁନା ଗହଣା ନଗଦ ଟଙ୍କା ତାକୁ ମଧ୍ୟ ବର୍ତ୍ତମାନ ହିସାବ ନିକାଶ ବର୍ତ୍ତମାନ ଚାଲିଛି ଏବଂ ଡକୁମେଣ୍ଟ ମଧ୍ୟ ପୂରାପୂରି ଭାବରେ ପ୍ରସ୍ତୁତ କରାଯିବ। ଆମେ ସିଧାସଳଖ ଆଲୋଚନା କରିବା ପାଇଁ ଯିବା ଭିଜିଲାନ୍ସ ଆଡିସନାଲ ଏସ୍ପି ଅଛନ୍ତି ଅକ୍ଷୟ କୁମାର ମିଶ୍ର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କେତେ କିଭଳି ଭାବରେ ବର୍ତ୍ତମାନ ପ୍ରକ୍ରିୟା ରହିଛି। ସାର୍ ବର୍ତ୍ତମାନ ଯେଉଁ ଚଢ଼ଉ ବର୍ତ୍ତମାନ ଜାରି ରହିଛି କେମିତି କ'ଣ ପ୍ରକ୍ରିୟା ବର୍ତ୍ତମାନ ରହିଛି ଆଉ କେତେ ଜାଗାରେ ବର୍ତ୍ତମାନ ଚଢ଼ଉ କରାଯାଉଛି? ବର୍ତ୍ତମାନ ଆମର 7ଟା ଜାଗାରେ ଚଢ଼ଉ ଚାଲିଛି। ତା'ର ଗୋଟେ ଓଡ଼ିଶା ବାହାରେ ଅଛି, ଆମର ପଣ୍ଡିଚେରୀ ଜାଗା ଅଛି, ନିଜସ୍ୱ ଘର ଅଛି ତା'ର, ଏଠି ସେଠି ଚଢ଼ଉ ଚାଲିଛି। ଆମର ଏଠି ବିପୁଲ ଗାର୍ଡ଼ନ ଯେଉଁଟାକି ବହୁତ କଷ୍ଟଲି ଆପାର୍ଟମେଣ୍ଟ ଅଛି ଏଇଟା, ଆଉ CDR ଚାଲିଛି, ତା ଶ୍ୱଶୁରର ପିଲିଗ୍ରିମ ରୋଡ଼ କଟକ ଏବଂ ତା ବାପାର ପିମ୍ପଲ ଏବଂ ଏଇସବୁ ଜାଗାରେ 7ଟା ଜାଗା ଚାଲିଛି। ତା 2ଟା ଅଫିସ କଟକ ଆଉ ଭୁବନେଶ୍ୱର ଅଫିସ ରୁମ୍ ଚାଲିଛି ଆଉ। ସାର୍ ବର୍ତ୍ତମାନ କେବଳ ଏ ଭୁବନେଶ୍ୱରର ଯେଉଁ ଫ୍ଲାଟ୍ରେ ବର୍ତ୍ତମାନ ଚଢ଼ଉ ଚାଲିଛି କେତେ କ'ଣ ସବୁ ଜବତ ହେଲାଣି ବର୍ତ୍ତମାନ? ବର୍ତ୍ତମାନ 184,000 ଜବତ ହେଇଛି, ଆଉ ସୁନାର ପ୍ରାୟ 500 ସୁନାର ଗହଣା ହେବ 500 ଗ୍ରାମର, ଆଉ ସବୁ ବର୍ତ୍ତମାନ ବନ୍ୟା ପାଇଁ ଅପେକ୍ଷା କରାଯାଇଛି, ବନ୍ୟା ଆସିଲେ ସବୁ ଡିଟେଲ୍ସ ଜଣା ପଡ଼ିବ। ବର୍ତ୍ତମାନ ଭିଜିଲାନ୍ସ ପଞ୍ଜାରେ ଗୋଟିଏ ପରେ ଗୋଟିଏ ଯେଉଁମାନେ ଆୟର ସମ୍ପତ୍ତିଠୁ ଅଧିକ ଯେଉଁ ରଖୁଛନ୍ତି, ଯେଉଁ ଆୟ ସମ୍ପତ୍ତି ଠୁଳ ଅଭିଯୋଗ ଯେଉଁ ମାମଲା ସାମ୍ନାକୁ ଆସୁଛି, ଭିଜିଲାନ୍ସ ହାତରେ ଯେତେବେଳେ ଖବର ମିଳୁଛି ବିଭିନ୍ନ ଜାଗା ଚଢ଼ଉ ବର୍ତ୍ତମାନ ହେଉଛି, ତ ଏଭଳି ମୁହୂର୍ତ୍ତରେ ଯେଉଁ ଏବେ ଯେଉଁ ଚଢ଼ଉ ବର୍ତ୍ତମାନ ଜାରି ରହୁଛି କେମିତିଆ ସନ୍ଦେହ କେମିତି ମାନେ କେମିତି ଖବର ମିଳିଲା କେମିତିଆ ଏହା ବିଷୟରେ ମାନେ ଜଣାପଡ଼ିଲା ଭିଜିଲାନ୍ସ? ବହୁତ ଅଭିଯୋଗ ହୋଇଥିଲା, ଅଭିଯୋଗ ଭେରିଫାଇ କଲା ଜଣାପଡ଼ିଲା। ସାର୍ କେମିତି ଯେହେତୁ ଜଣେ ଡେପୁଟି ଡାଇରେକ୍ଟର ଅଛନ୍ତି, ସେ ଏହା ପୂର୍ବରୁ କ'ଣ ଥିଲେ ଏବଂ ଇନ୍ସପେକ୍ଟର ଫ୍ୟାକ୍ଟ୍ରିଜ୍ ଥିଲେ, ସେ ତଳ ସ୍ତରରୁ ଆସିଛନ୍ତି, ତ ଆସିକି ଆସ୍ତେ ଆସ୍ତେ ଏତେ ପଇସା ଜମା କେମିତି କରୁଛନ୍ତି ସେଇଥିରେ ଭେରିଫାଇ କଲୁ ଆମେ ହେଟା ଆଉ। ସାର୍ ବର୍ତ୍ତମାନ କେତୋଟି ଟିମ୍ ଭିଜିଲାନ୍ସ ଲାଗିଛି ଚଢ଼ଉ ପଛରେ? ସାତଟା ଟିମ୍ ଲାଗିଛି। ସମ୍ପୂର୍ଣ୍ଣ ତଥ୍ୟ କେବେ ଆସିବ? ସନ୍ଧ୍ୟା ଭିତରେ ଆସିଯିବ, ଆଜି ସନ୍ଧ୍ୟା ଭିତରେ। ବହୁତ ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଭିଜିଲାନ୍ସ ଆଡିସନାଲ ଏସ୍ପି ଅକ୍ଷୟ ମିଶ୍ର, ଯାହା କହୁଥିଲେ ତାଙ୍କ ନେତୃତ୍ୱରେ ଯେହେତୁ ଟିମ୍ ବର୍ତ୍ତମାନ ଗୋଟିଏ 7 ଜଣିଆ ଟିମ୍ ପାଖାପାଖି ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଚଢ଼ଉ ଜାରି ରଖିଛନ୍ତି ଏବଂ ଯେଉଁ ସମ୍ପତ୍ତି ଅଧିକ ରହୁଛି କିଭଳି ଭାବରେ ସେ ଜଣେ ଯେତେବେଳେ ଇନ୍ସପେକ୍ଟର ଥିଲେ ଇନ୍ସପେକ୍ଟର ଠୁ ଡେପୁଟି ଡାଇରେକ୍ଟର ହେଲେ, ତ ନିହାତି ଭାବରେ କୋର୍ଟ ନା କୋର୍ଟ ଯେତେବେଳେ ସନ୍ଦେହ ସୃଷ୍ଟି ହେଲା ଅଭିଯୋଗ ତାଙ୍କ ମାମଲା ତାଙ୍କ ନାଁରେ ଯେତେବେଳେ ଆସିଲା, ତା'ପରେ ଭିଜିଲାନ୍ସ ପକ୍ଷରୁ ବିଭିନ୍ନ ଜାଗାରେ ବର୍ତ୍ତମାନ ଚଢ଼ଉ କରାଯାଉଛି। ସିଧାସଳଖ ଦୃଶ୍ୟ ଦେଖୁଥିବେ ନଗଦ ଟଙ୍କା ସୁନା ଗହଣା ବିଭିନ୍ନ କାଗଜପତ୍ର ସହିତ ଯାହା ଯାହା ସନ୍ଦେହ ହାତ ଭିଜିଲାନ୍ସ ହାତରେ ଲାଗୁଛି ତାକୁ ବର୍ତ୍ତମାନ ତନତନ କରି ଯାଞ୍ଚ କରାଯାଉଛି, ତା'ର ହିସାବ ମଧ୍ୟ କରାଯାଉଛି ଏବଂ ଜବତ ମଧ୍ୟ କରାଯିବ ଏବଂ ଆଗାମୀ ସମୟରେ କହିପାରିବା ସନ୍ଧ୍ୟା ସୁଦ୍ଧା ସବିଶେଷ ତଥ୍ୟ ତା'ର ସାମ୍ନାକୁ ଆସିବ ଏବଂ ବ୍ରିଫିଂ ମଧ୍ୟ ମିଡ଼ିଆକୁ ସେ କରିବେ। ଏବଂ ଯେହେତୁ କହିପାରିବା ଆମେ ଦୀର୍ଘଦିନ ଧରି ଭିଜିଲାନ୍ସ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କ ଘରେ ବର୍ତ୍ତମାନ ଚଢ଼ଉ ଜାରି କରାଯାଉଛି, ଯେଉଁମାନେ ଆୟ ଓ ସମ୍ପତ୍ତି ଠୁଳ ଅଭିଯୋଗ ଯାହାଙ୍କ ନାଁରେ ଆସୁଛି ତାଙ୍କର ମଧ୍ୟ ଏଭଳି ଭାବରେ ଅଭିଯୋଗ ବର୍ତ୍ତମାନ ଚଢ଼ଉ ବର୍ତ୍ତ କରାଯାଉଛି। ନିହାତି ଭାବରେ ଆମେ କହିପାରିବା ଆଜି ଯେହେତୁ ଏହି ଚଢ଼ଉ କରାଯାଉଛି ଏବଂ ଆଉ ଯେଉଁ କେବଳ ଓଡ଼ିଶା ନୁହେଁ ବରଂ ଓଡ଼ିଶା ବାହାରେ ମଧ୍ୟ ପଣ୍ଡିଚେରୀରେ ସେ ଯେଉଁ ଫ୍ଲାଟ୍ରେ ମଧ୍ୟ ତାଙ୍କୁ ଚଢ଼ଉ କରାଯାଉଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ଇମ୍ରାନ ଖାନ, ଅର୍ଗସ୍ ନ୍ୟୁଜ୍।